जय जगन्नाथ शुभ संध्या मु विभूति आपण मानू बहुत स्वागत करुच्ची ओडिशा चॉइस को चलतु संध्यार खबर उपर नजर पकेबा नजर पकेबा पूर्वर समस्ती को सबदिन पर रिक्वेस्ट वीडियो को शेष पर्यंत देखा सहित समस्ते वीडियो को लाइक आ चैनल को सब्सक्राइब कर पाखे आल बेल आइकन दबापी भूलिबे ना यह सहित आपण मानक जिला निश्चय भाव कमेंट करेंगे चलतु खबर उपर नजर पकेबा लेट्स स्टार्ट अपडेट होचे भक्तों पर सका सात रु खोलिला केदारनाथ धाम मंदिर समुद्र इतिहास सहित भारतर बहुचर्चित तीर्थस्थान केदारनाथ धाम शुक्रवार ठारो खोली जाए हर हर महादेव नाम उच्चारण कर भक्त मैंने से ही स्थान को पवित्र कर समय मंदिर फाटक खोली आज सका सात रु केदारनाथ मंदिर भक्तों पर खोली जाइए परवर्त अबडेट हो आज पवित्र अक्षय तृतीया आज आरंभ हो महाप्रभुं एक दिनिया बारह चंदन जात्रा नरेन्द्र पुष्करणी तेज जल क्रीड़ा करे महाप्रभु एथिपाई प्रशासन पक्षर समस्त प्रस्तुति शेष पर्यायर पहुँची अच्छे सूचना आसी अच्छे परवर्त अबडेट हो भारत में 1950 रु 2015 मध्य हिंदू मान संख्या 7.82% ह्रास पाई बेले मुसलमान जनसंख्या 43.15% वृद्धि पाई तेरे प्रधानमंत्री आर्थिक उपदेष्टा परिषद पक्षर एभली रिपोर्ट प्रकाश पाई सूचना आसी अच्छे परवर्त अबडेट हो आज मोदी राति 8:30 जनपथे रोड शो करे प्रधानमंत्री नरेंद्र मोदी तेरे मोदी शुक्रवार आज ओडिशा गस्तर आसवाचनी प्रचार द्वितीय ओडिशा गस्त शुक्रवार राति आज भुवनेश्वर मोदी रोड शो कर जनसभा रात्रि जापन करे शनिवार पूर्वाह्न कंधमाल बलांगीर और बरगड़ तीनो विजय संकल्प समावेश उद्बोधन देवे मोदी मोदी गस्त पर बीजेपी शिविर बेस चलचंचल हो उठी सूचना आसी अच्छे परवर्त अबडेट हो आज राजधानी में मोदी रोड शो पर मो बस रुट्रे पर जानतु क्यों बस कौआड़े चल आज ओडिशा आसवे प्रधानमंत्री नरेंद्र मोदी निर्वाचन प्रचार पर मोदी यह द्वितीय ओडिशा गस्त दलय प्रार्थी करे प्रचार मास्टर कैंटीन बाणी विहार पर्यंत हेब रोड शो से आईन श्रृंखला व्यवस्था कड़ाकड़ी करपराह 2 मास्टर कैंटीन बाणी विहार यातायात बंद कर एयरपोर्टर राजभवन पर्यंत नो फ्लाइंग जोन करा जाए राति 8:30 बेल जनपथर रोड शो करे मोदी बीजेपी राज्य कार्यालय बाणी विहार जाए रही रोड शो अन्य पक्षे दिन 2 संध्या 6 जाए मो बस रुट्रे पर बस नंबर 9, 11, 12, 16, 20, 25, 26, 32, 36, 38, 82 राजमहल एजी छक आचार्य विहार दे बाणी विहार जीव जाणि रखंतु तेबे यात्रींकर सुरक्षा पई सीआरओटी पक्ष सूचना जारी करा जाई अछि परवर्त अबडेट हो आसंता 5 दिन जाए कालबैशाखी वर्षा संभावना 19 जिला को येलो वार्निंग जारी कला पाणीपाग विभाग राज्य आहुरी 4 दिन काल बैशाखी वर्षा होबोली पाणीपाग विभाग पक्षर पूर्वानुमान लगातार काल बैशाखी वर्षा जो असहायता तीर आश्वस्ति मिली राज्यर विभिन्न स्थान में दिन सर्वोच्च तापमात्रा कमी पाणीपाग विभाग पूर्वानुमान अनुसार दक्षिण झारखंड उत्तर ओडिशा दे राजस्थान जाए एक ट्राप लाइन लंबी यार प्रभाव में राज्य में वर्षा पवन जारी रही अच्छे आसंता 5 दिन जाए एभली पाग रसंता 3 रु 4 दिन जाए राज्य में झड़ वर्षा संभावना रही विशेषकर उपकूल उत्तर अभ्यंतरण ओडिशा रे विभिन्न स्थान में काल बैशाखी प्रभाव में वर्षा होबार संभावना रही किछे किछे स्थान रे प्रबल वर्षा होई पारे बोली पाणीपाग केन्द्र पूर्वानुमान करिछे आसंता काली सकाळ 8:30 रो 11 तारीख सकाळ 11:30 पर्यंत 19 जिला पई येलो वार्निंग जारी करिछे पाणीपाग विभाग तबे प्रबल वर्षा नै पवन वज्रपात नहीं 4 जिला जथा येलो वार्निंग जारी करा जाए आसंता 24 घंटा पई 6 जिला
ମୟୂରଭଞ୍ଜ ଭଦ୍ରକ କେନ୍ଦୁଝର ବାଲେଶ୍ୱର ଯାଜପୁର କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି ଓଡ଼ିଶାରେ ଛାଡ଼ ହେବ ବିଦ୍ୟୁତ ବିଲ୍। ଏହା ସହିତ 10ଟି ପ୍ରତିଶ୍ରୁତି ଦେଲେ ବିଜେଡ଼ି ସରକାର। 2024 ପାଇଁ ବ୍ରହ୍ମାସ୍ତ୍ର ଛାଡ଼ିଲେ ବିଜେଡ଼ି। ମାଗଣା ବିଜୁଳିକୁ ନେଇ ନବୀନଙ୍କର ଘୋଷଣା, ସାଜିବ କି ଗେମ୍ ଚେଞ୍ଜର। 2024 ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରିଅଛି ବିଜେଡ଼ି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ବାଚନୀ ଇସ୍ତାହାର ଜାରି କରି ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। ସବୁ ବର୍ଗ ଓ ସବୁ କ୍ଷେତ୍ରକୁ ଏହି ଘୋଷଣାପତ୍ରରେ ଫୋକସରେ ରଖାଯାଇଛି। କିନ୍ତୁ 2024 ନିର୍ବାଚନୀ ବୈତରଣୀ ପାର ହେବାକୁ ଓଡ଼ିଶାର 90% ଲୋକଙ୍କୁ ପ୍ରଭାବିତ କରିବା ଭଳି ନବୀନଙ୍କର ଏକ ଘୋଷଣାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ନବୀନଙ୍କର ଏହି ଘୋଷଣାପତ୍ରରେ ରହିଛି ମାଗଣା ବିଜୁଳିର ପ୍ରତିଶ୍ରୁତି, ଯାହା ବିଜେଡ଼ି ପାଇଁ 2024 ବ୍ରହ୍ମାସ୍ତ୍ର ପାଲଟିବାକୁ ଯାଉଛି। 2 ଟଙ୍କିଆ ଚାଉଳ ଓ BSKY ଭଳି ମାଗଣା ବିଜୁଳି ଘୋଷଣା 24 ବିଜେଡ଼ିର ବିଜୟ ପାଇଁ ପଥ ପରିଷ୍କାର କରିବ ବୋଲି ଦଳୀୟ ନେତା ଦମ୍ଭୋକ୍ତି କରିଛନ୍ତି। ଏହା ପୂର୍ବରୁ 2008 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଟଙ୍କିଆ ଚାଉଳ ଯୋଜନାର ଆରମ୍ଭ କରିଥିଲେ, ଯାହା 2009 ନିର୍ବାଚନରେ ବିଜେଡ଼ି ପାଇଁ ଆଶୀର୍ବାଦ ପାଲଟିଥିଲା। ଏହି ଯୋଜନା ଜରିଆରେ ଓଡ଼ିଶାର ଅନେକ ଗରିବ ପରିବାର ଉପକୃତ ହୋଇଥିଲେ, ଯାହାର ସିଧାସଳଖ ପ୍ରଭାବ 2009 ନିର୍ବାଚନରେ ଦେଖିବାକୁ ମିଳିଥିଲା। ଏବେ ବିଜେପି ଅନ୍ୟପଟେ ଚଳିତ ଘୋଷଣାରେ ମାଗଣା ବିଜୁଳି ଦେବାକୁ ଘୋଷଣା କରି ନିର୍ବାଚନୀ, ତେବେ ନବୀନ ପୁଣି ଥରେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ ମାଗଣା ବିଜୁଳି ଏବଂ 100 ୟୁନିଟ୍ରୁ 150 ୟୁନିଟ୍ ବିଜୁଳି ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ 50 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଦେବାକୁ ଘୋଷଣା କରିଛନ୍ତି ନବୀନ। ଏହି ଘୋଷଣା ଦ୍ୱାରା ଓଡ଼ିଶାର 85%ରୁ 90% ପରିବାରକୁ ପ୍ରଭାବିତ କରିବାର ତେବେ ସଫଳ ହୋଇପାରେ ନବୀନ। ତେବେ ସୂଚନା ରହୁଛି କି ଯଦି ଆପଣମାନେ 100 ବା 100ରୁ ଅଧିକ ୟୁନିଟ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ 100 ୟୁନିଟ୍ ସମ୍ପୂର୍ଣ୍ଣ ଛାଡ଼ କରାଯିବ, ଆଉ ବାକି ତକ ଟଙ୍କା ଆଦାୟ କରାଯିବ। ବୁଝିପାରୁଥିବେ ଏପରି ଭାବେ ଏବେ ବିଜୁଳି ୟୁନିଟ୍ ବ୍ୟବସ୍ଥା କରିଛନ୍ତି। ଚାଷୀଙ୍କ ପାଇଁ ମଧ୍ୟ ମାଗଣା ବିଜୁଳି ଉପଲବ୍ଧ କରିବାକୁ ନବୀନଙ୍କର ଘୋଷଣା ବିଜେଡ଼ି ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ। ଚଳିତ ଘୋଷଣାପତ୍ରରେ ବିଜେଡ଼ି ଯୁବବର୍ଗଙ୍କୁ ଅଧିକ ଫୋକସ୍ କରିଅଛି। ଏପରି ଅନ୍ୟପଟେ ସ୍ୱୟଂ ନିଯୁକ୍ତି ଦିଗରେ ପ୍ରତିବର୍ଷ 1-10 ହଜାର ଏସ୍ଟି ଏବଂ ଏସ୍ଏସ୍ସି ଏବଂ ଓବିସି ଯୁବବର୍ଗଙ୍କ ପାଇଁ 1 ଲକ୍ଷ ଟଙ୍କାର ଅନୁଦାନ ପ୍ରାପ୍ତ କରିବାକୁ ଆମେ 10 ବର୍ଷ ମଧ୍ୟରେ 1000 କୋଟି ପାଣ୍ଠି ପ୍ରଦାନ କରିବ। ସେହିଭଳି ଏସ୍ଏଟି ଏସ୍ଏସ୍ସି ଏବଂ ଓବିସିର ଯୁବବର୍ଗଙ୍କ ମଧ୍ୟରେ ଉଦ୍ୟୋଗତା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ ହେବ। ଓବିସି ସଂଖ୍ୟାଲଘୁ ଏସ୍ଏସ୍ସି ଏବଂ ଆଦିବାସୀ ଛାତ୍ରମାନଙ୍କ ପାଇଁ ଅଧିକ ହଷ୍ଟେଲ ବ୍ୟବସ୍ଥା ସହିତ ଶିକ୍ଷା ଏବଂ ଅଧିକ ନିଯୁକ୍ତି ଆଗକୁ ବଢ଼ାଇବ। ଲାଭ ଯୋଜନା ଦ୍ୱାରା ଛୋଟ ଜଙ୍ଗଲ ଉତ୍ପାଦନ ସଂଗ୍ରହରୁ ଆୟର ତୁରନ୍ତ କରାଯିବ। ମୁଖ୍ୟତଃ ଆଦିବାସୀଙ୍କୁ ଉତ୍ସାହିତ କରିବା, ଗ୍ରାମୀଣ ଗୃହ ଯୋଜନା ଅଧୀନରେ ସମସ୍ତ ଯୋଗ୍ୟ ପରିବାରକୁ 10 ଲକ୍ଷ ଘର ଯୋଗାଇ ଦିଆଯିବ ବୋଲି ବିଜେଡ଼ି ତାର ଇସ୍ତାହାରରେ ଉଲ୍ଲେଖ କରିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିବ କି ଅନ୍ତରଣୀୟ ଜାମିନ। ଆଜି ସୁପ୍ରିମକୋର୍ଟ ଦେଇପାରନ୍ତି ରାୟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆଜି ମିଳିବ କି ଅନ୍ତରଣୀୟ ଜାମିନ। ଆଜି ସୁପ୍ରିମକୋର୍ଟ ଏନେଇ ରାୟ ଦେଇଛନ୍ତି। ଏହା ପୂର୍ବରୁ ଇଡି ଏକ ସତ୍ୟପାଠ ଦାଖଲ କରି ଯେଉଁଥିରେ କୁହାଯାଇଛି ପଚାର ଏକ ମୌଳିକ ଅଧିକାର ନୁହେଁ, ଏହାକୁ ଅନ୍ତରଣୀୟ ଜାମିନ ପାଇଁ ଆଧାର କରାଯାଇପାରିବ ନାହିଁ। ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଏହି ନେତାଙ୍କୁ ନିର୍ବାଚନ ଆଳରେ ମୁକ୍ତ କରିବାକୁ ଚେଷ୍ଟା କରାଯାଉଛି। ଯଦି ସେ ମୁକ୍ତ ହେବେ ତାହେଲେ ଏହା ଏକ ଭୁଲ ଉଦାହରଣ ସୃଷ୍ଟି କରିବ, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ଯଦି ଆପଣଙ୍କର SBI ଖାତା ଅଛି ତେବେ ଆପଣଙ୍କୁ ମିଳିବ 11,000 ଟଙ୍କା। SBI ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର ଆସିବ, ଆକାଉଣ୍ଟକୁ 11,000 ଟଙ୍କା। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲୋଭନୀୟ ସ୍କିମ୍ ବିଷୟରେ ଘୋଷଣା କରାଯାଇଥାଏ। ବର୍ତ୍ତମାନ ଏଭଳି ହିଁ ଏକ ପ୍ୟାକେଜ୍ ଜାଣିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଆଜିର ଏହି ଆପଣମାନେ ଏହି ଖବର ଜାଣିବା ପରେ ସମ୍ପୂର୍ଣ୍ଣ ଖୁସିରେ ନାଚି ଉଠିବେ। ଯଦି ଆପଣ ବି ଜଣେ SBIର ଗ୍ରାହକ ତେବେ ଏହି ଖବର ଆପଣଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ତେବେ ସମସ୍ତ ସରକାରୀ ବ୍ୟାଙ୍କ ମଧ୍ୟରେ ସର୍ବପ୍ରଥମେ ଏହି ବ୍ୟାଙ୍କ ରହୁଛି, କାରଣ ଏହି ବ୍ୟାଙ୍କ ସୁଲଭ ମୂଲ୍ୟରେ ସୁଧ ପ୍ରଦାନ କରୁଥିବା ବେଳେ ଅନେକ ସୁବିଧାଜନକ ସ୍କିମ୍ ମଧ୍ୟ ଘୋଷଣା କରୁଛି।
ଏହି ବ୍ୟାଙ୍କରେ ସଞ୍ଚୟ ହେଉ ବା ଦୀର୍ଘମିଆଦୀ ସଞ୍ଚୟ ସବୁ କ୍ଷେତ୍ରରେ ନିଜର ଗ୍ରାହକଙ୍କୁ ଲାଭ ଦେଇ ଆସୁଅଛି। ବର୍ତ୍ତମାନ ଗ୍ରାହକଙ୍କ ପାଇଁ ତେବେ ଆଉ ଏକ ଲୋଭନୀୟ ସ୍କିମ୍ ଘୋଷଣା କରିଛି SBI। ଏହି ଯୋଜନାର ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ ଏଭଳି ଏକ ଏତେ ଟଙ୍କା ଆପଣ ପାଇଁ ପାରିବେ, ତେବେ ଏ ବିଷୟରେ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଏହି ଯୋଜନା ହେଉଛି SBIର ସ୍ୱଳ୍ପ ସଞ୍ଚୟ ଯୋଜନା ବା RD ସ୍କିମ୍। ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳୟରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ହେବ। ଏକ ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଏହି ଯୋଜନାରେ ନିୟମିତ ଟଙ୍କା ଜମା କରିବାକୁ ହେବ। ତେବେ ଏଠି ପ୍ରଶ୍ନ ଆସୁଛି, 11,000 ଟଙ୍କା କିଭଳି ପାଇବେ? ତେବେ SBIର ସ୍ୱଳ୍ପ ସଞ୍ଚୟ ଯୋଜନା ନିବେଶ ରାଶି ଖୁବ୍ କମ୍ ଥାଏ, ଏହାଦ୍ୱାରା ପ୍ରତ୍ୟେକ ବର୍ଗ ନିବେଶ କରିବାକୁ ସକ୍ଷମ ହୋଇଥାଏ। ଏଭଳି ଏଥିରେ ଆପଣଙ୍କୁ ଅଧିକ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ତେବେ ଏହାର ହିସାବ ଜାଣିବା ଜରୁରୀ। ଏହି ଯୋଜନାରେ ଯଦି ଆପଣ ପ୍ରତିମାସରେ 1,000 ଟଙ୍କା ସଞ୍ଚୟ କରନ୍ତି ତେବେ ଏକ ବର୍ଷରେ ଏହା ତେବେ ଆପଣଙ୍କୁ 12,000 ଟଙ୍କା ମିଳିବ, ଯାହା ଆପଣଙ୍କୁ 2,000 ଟଙ୍କା ଅଧିକ ଇଣ୍ଟରେଷ୍ଟ ସହିତ ମିଳିବ ଗୋଟେ ବର୍ଷ ଭିତରେ। ଏହିପରି ଯଦି 4-5 ଖୋଲୁଛନ୍ତି ଆପଣ ଅଧିକ ଇଣ୍ଟରେଷ୍ଟ ପାଇବେ ଏବଂ ଅଧିକ ଟଙ୍କା ଇନକମ୍ କରିପାରିବେ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଚାଇନାକୁ ଝଟକା ଦେଲା ମାଲଦ୍ୱୀପ। ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୋଇଜୁ ପ୍ରିୟ ତେବେ ବନ୍ଧୁ କହୁଥିବା ଚାଇନାକୁ ଚକିତ କରିଦେଇଛନ୍ତି। ମାଲଦ୍ୱୀପ ଚାଇନାର ଗୁପ୍ତଚର ଜାହାଜକୁ ଅଟକାଇ ଦେଇଛି, ଏହାକୁ ଅନୁମତି ଦିଆଯାଇ ନାହିଁ। ଭାରତ ମହାସାଗରର ସୁରକ୍ଷା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏଥିପାଇଁ ଏବେ ଚାଇନାକୁ ବଡ଼ ଝଟକା ଲାଗିଥିବା ସୂଚନା ଆସୁଅଛି। ବାସ୍ ଏଇଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।